ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଦୁନିଆରେ ଜନତାଙ୍କୁ ନେତାଙ୍କ ସହ ସାକ୍ଷାତ କରିବା କଷ୍ଟକର। ଆଗରୁ କରଞ୍ଜିଆରେ ଯେତେ ସବୁ ନେତା ମନ୍ତ୍ରୀ ଥିଲେ, ସେମାନଙ୍କ ଦର୍ଶନ କେବଳ ନିର୍ବାଚନ ଆସିଲେ ହିଁ ମିଳୁଥିଲା। ଅନ୍ୟ ସମୟରେ ନାଲିବତୀ ଗାଡି, ପୋଲିସ ସୁରକ୍ଷାରେ ସାଧାରଣ ଲୋକଙ୍କ ସହ କଥା ହେବା ତ ଦୂରର କଥା, ଭଲ କରି ଦେଖିବା ମଧ୍ୟ ସମ୍ଭବ ନଥିଲା। କିନ୍ତୁ ପଦ୍ମ ଭାଇଙ୍କ କଥା ଭିନ୍ନ। ତାଙ୍କ ହୃଦୟ ସମସ୍ତଙ୍କ ପାଇଁ ସର୍ବଦା ଖୋଲା। ଆଜି ରାଜନୈତିକ ଚିତ୍ର ବଦଳିଛି। ପୂର୍ବତନ ନେତାମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଜଣେ ବିଧାୟକ ହୋଇଥିଲେ ମଧ୍ୟ କେହି ଏତେ ସାଧାରଣ କିପରି ହୋଇପାରନ୍ତି। ପ୍ରତ୍ୟେକ ଲୋକ ନିଜ ସମସ୍ୟା କହିବାରେ କେବେ ସଙ୍କୋଚ କରିନାହାନ୍ତି, କାରଣ ସେ ବଡ଼ ଭାଇ ପରି ଶୁଣନ୍ତି। କେବଳ ଶୁଣନ୍ତି ନୁହେଁ, ସମାଧାନର ପଥ ମଧ୍ୟ ଦେଖାନ୍ତି। ସାଧାରଣ ଲୋକଙ୍କୁ ଭାଇ ପରି ଏବଂ ଭଉଣୀ ପରି ସେ ଦେଖନ୍ତି। ବିକାଶର ପଥରେ ସେ ଅଗ୍ରଣୀ। ଗାଁର ରାସ୍ତା, ପାଣି, ଶିକ୍ଷା, ଚାକିରି, ପ୍ରତ୍ୟେକ କାମରେ ସେ ଲୋକଙ୍କ ସ୍ୱାର୍ଥକୁ ପ୍ରଥମେ ଦେଖନ୍ତି। ବିପଦ ସମୟରେ ସେ ସର୍ବଦା ଆଗରେ। ବନ୍ୟା, ଝଡ଼ କିମ୍ବା କୋଭିଡ କୁହନ୍ତୁ, ଲୋକେ ପଦ୍ମ ଭାଇଙ୍କୁ ଦେଖିଛନ୍ତି ଜନସେବକ ଭାବରେ। ସବୁଠୁ ବଡ଼ କଥା, ଯେଉଁମାନେ ତାଙ୍କୁ ପ୍ରବଳ ନିନ୍ଦା କରୁଥିଲେ, ଅସୁବିଧା ବେଳେ ପଦ୍ମ ଭାଇ ସେମାନଙ୍କୁ ବି କେବେ ଦୂରେଇ ନାହାନ୍ତି ଏବଂ ପଦ୍ମ ଭାଇ କାହାକୁ ମଧ୍ୟ ସାହାଯ୍ୟ କରିବାରେ କେବେ କୁଣ୍ଠାବୋଧ କରିନାହାନ୍ତି। ସେ କେବଳ ବିଧାୟକ ନୁହନ୍ତି, ସିଏ ଆମ ପଡ଼ୋଶୀ, ଆମ ଭାଇ, ଆମ ଜନସେବକ।